Fact number 1. ମହୁମାଛି ମାନେ ଗୋଟିଏ ଦିନରେ ପ୍ରାୟ 60 ମାଇଲ ମାନେ 96.56 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ପାରନ୍ତି। Fact number 2. ଆମ ଶରୀରର ଅଧାରୁ ଅଧିକ ମଣିଷ ନୁହନ୍ତି। ଆଜ୍ଞା ହଁ, ଆପଣ ଠିକ ଶୁଣିଛନ୍ତି। ଆମ ଶରୀର ଯେଉଁ କୋଶିକାମାନଙ୍କୁ ନେଇ ଗଠିତ ହୋଇଛି ସେଥିମଧ୍ୟରୁ ଜୀବାଣୁ କୋଷ ମାନବ କୋଷଠାରୁ ଅଧିକ। ଏକ ଅନୁସନ୍ଧାନରୁ ଜଣାଯାଇଛି ଯେ ମାନବ ଶରୀରରେ ପ୍ରାୟ 57% ଜୀବାଣୁ କୋଷ ଅଟନ୍ତି। Fact number 3. ଇଂରାଜୀ ଲେଟର I ଓ J ର ଉପରେ ଥିବା ବିନ୍ଦୁର ମଧ୍ୟ ନାମ ଅଛି। ଏହି ବିନ୍ଦୁକୁ ଏକ ଟାଇଟଲ କୁହାଯାଏ। Fact number 4. କେହି କଣ ମୁଣ୍ଡ ବିନା ଜୀବିତ ରହିପାରେ? ଗୋଟିଏ କୁକୁଡ଼ା ଥରେ ବିନା ମୁଣ୍ଡରେ 18 ମାସ ପର୍ଯ୍ୟନ୍ତ ବଞ୍ଚିଥିଲା। Fact number 5. ଆକାଶରେ ଭାସି ବୁଲୁଥିବା ମେଘଗୁଡ଼ିକ ବହୁତ ଓଜନିଆ ହୋଇଥାନ୍ତି। ଏଗୁଡ଼ିକର ଓଜନ ପ୍ରାୟ 5 ଲକ୍ଷ କେଜି ପର୍ଯ୍ୟନ୍ତ ହୋଇପାରେ। Fact number 6. ଗୋଟିଏ ଅକ୍ଟୋପସର 3ଟି ହୃଦୟ ଥାଏ। Fact number 7. 16 ଶତାବ୍ଦୀରେ କଳାଦାନ୍ତ ରଖିବା ଏକ ଫ୍ୟାସନେବଲ ପ୍ରଥା ଥିଲା। Fact number 8. ଆମେରିକାର 86% ପରିବାର ପାଖରେ କାର ଅଛି ଓ ପ୍ରତ୍ୟେକ ପରିବାରରେ ଜଣେ କିମ୍ବା ତାଠାରୁ ଅଧିକ ଡ୍ରାଇଭର ଅଛନ୍ତି। Fact number 9. ବେକରେ ଟାଇ ପିନ୍ଧିବା ଦ୍ୱାରା ମସ୍ତିଷ୍କକୁ 7.5% ରକ୍ତ ପ୍ରବାହ କମିଯାଇଥାଏ। Fact number 10. ମାନବ ଶରୀରର ସବୁଠାରୁ ଛୋଟ ହାଡ଼ ତାର କାନରେ ରହିଛି।